ଏବେ ପ୍ରୋଟିନ୍ ଷ୍ଟୋରେଜ୍ ହେଇଗଲାଣି, ଦେଖନ୍ତୁ। ବାହାରେ ବାହାରକୁ ଲମ୍ବି ଆସିଥିଲି, ଦେଖନ୍ତୁ ପତ୍ରର ସାଇଜ୍ କେଉଁଭଳି ଅଛି। ପତ୍ର ପୁରା ବ୍ଲାକ୍ ଅଛି, ସାଇଜ୍ ବି ବହୁତ ବେଟର ଅଛି। ସାଙ୍ଗମାନେ, ଜହ୍ନି ଚାଷ ଆଜିକୁ ମୁଁ ପ୍ରାୟ 3 ବର୍ଷ ହେଲାଣି କଲିନି। ଜହ୍ନି ଚାଷରେ ଲସ୍ଟା ତୁମର କେବେ ହେଇନି, ଦେଖାଯାଉ ଏଇଥର କ'ଣ ହେଉଛି। ଏଥର ବି ଗଛ ଭଲ ଗ୍ରୋଥ କରିଛି, ଜହ୍ନି ଚାଷରେ ଲସ୍ ନାହିଁ। ଅଲଗା ଚାଷରେ କହିହେବନି, ଏ ବହୁତ ସହଜରେ ହେଇଯାଉଛି ଚାଷଟା, ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି। ଏଇ ଦେଖନ୍ତୁ ସାଙ୍ଗମାନେ, ଜହ୍ନି ଗଛ କେମିତି ସେ ଲମ୍ବି ଛୁଇଁଲାନି ଟପ୍। ଆମ କଖାରୁ ଗଛ ଦେଖିବେ କି, ଏ ଦେଖନ୍ତୁ ଏସବୁ କଖାରୁ ଲାଗିଛି, କଖାରୁ ଇଏ କଖାରୁ ଆଗରେ କଖାରୁ, ଏସବୁ କଖାରୁ ଗଛ। ଏଇ ଦେଖନ୍ତୁ ଜହ୍ନି, ଜହ୍ନି ଗଛ ଦେଖନ୍ତୁ ସାଙ୍ଗମାନେ କେଉଁଭଳି ହେଇଛି, ଠିକ ହେଇଛି। ଫଳ ଆସିଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି, ଫ୍ରୁଟିଂ ହେଇନି। ଦେଖନ୍ତୁ ପତ୍ର, ଦେଖନ୍ତୁ ଆଜ୍ଞା ପତ୍ର, ପତ୍ର ତାର ଦେଖନ୍ତୁ ଭଲ, ପତ୍ରଟା ଆଗରୁ ଜଣାପଡ଼ିଯିବ ଗଛର ଗ୍ରୋଥ।